ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ଶିକ୍ଷକମାନଙ୍କ ପାଇଁ ନିର୍ମାଣ ହେବ କ୍ଲଷ୍ଟର ଘର। ଆଜି ଏହି କ୍ଲଷ୍ଟର ଘରର ଶିଳାନ୍ୟାସ କରିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। 8ଟି କ୍ଲଷ୍ଟର ଘର ସହିତ 58ଟି ଅତିରିକ୍ତ ଶ୍ରେଣୀଗୃହ, ଛାତ୍ରଛାତ୍ରୀଙ୍କ ପାଇଁ 6ଟି ଖେଳପଡ଼ିଆ, 33ଟି ସ୍କୁଲର ବିଦ୍ୟୁତିକରଣ ଏବଂ ପାନୀୟ ଜଳ ବ୍ୟବସ୍ଥା କରାଯାଇଥିବା ମନ୍ତ୍ରୀ କହିଛନ୍ତି। ସେହିପରି ସ୍ୱାଭିମାନ ଅଞ୍ଚଳର ଲୋକମାନଙ୍କୁ ସ୍ୱାସ୍ଥ୍ୟସେବା ପହଞ୍ଚାଇବା ଲାଗି ମୋଟର ଆମ୍ବୁଲାନ୍ସ ବୋଟ୍ର ଶୁଭାରମ୍ଭ କରାଯାଇଛି। 75 ଲକ୍ଷ ଟଙ୍କାର ଏହି ବୋଟ୍ରେ ବିଭିନ୍ନ ପ୍ରକାରର ମେଡିକାଲ ସୁବିଧା ସାଙ୍ଗକୁ ଡାକ୍ତର ଏବଂ ନର୍ସ ରହିବାର ବ୍ୟବସ୍ଥା ଅଛି। ରାଜ୍ୟ ସରକାର ସ୍ୱାଭିମାନ ଅଞ୍ଚଳର ବିକାଶକୁ ସର୍ବଦା ଗୁରୁତ୍ୱ ଦେଉଛନ୍ତି। ଶିକ୍ଷା ଓ ସ୍ୱାସ୍ଥ୍ୟ ସହିତ ଗମନାଗମନକୁ ପ୍ରାଧାନ୍ୟ ଦିଆଯାଉଥିବା ମନ୍ତ୍ରୀ କହିଛନ୍ତି। କାର୍ଯ୍ୟକ୍ରମରେ ଉନ୍ନୟନ କମିଶନରଙ୍କ ସମେତ ଜିଲ୍ଲା ପ୍ରଶାସନ ଅଧିକାରୀ ଯୋଗ ଦେଇଥିଲେ। 5 କୋଟି ଟଙ୍କାର ଆଜି କାର୍ଯ୍ୟକ୍ରମ ବିଭିନ୍ନ କାର୍ଯ୍ୟକ୍ରମ ନିଆହେଇଛି। ଟିଚର କ୍ଲଷ୍ଟର, ଆଡ଼ିସିନାଲ କ୍ଲାସରୁମ୍ ଏବଂ ତାଦେହରେ ଡ୍ରିଙ୍କିଂ ୱାଟର, ଇଲେକ୍ଟ୍ରିଫିକେସନ ସ୍କୁଲମାନଙ୍କରେ ସମସ୍ତ କଥା ନିଆହେଇଛି। ଆଉ ସେପଟ ଅଞ୍ଚଳରୁ ଯେଉଁମାନେ ବିଶେଷ ଭାବରେ ସେ 9ଟି ପଞ୍ଚାୟତରୁ ସ୍ୱାଭିମାନ ଅଞ୍ଚଳରେ ଯେଉଁମାନେ ଆମର ପେସେଣ୍ଟସ୍ ରହୁଛନ୍ତି, ଯେଉଁମାନଙ୍କର ଦେହ ଅସୁସ୍ଥ ରହୁଛି, ତାଙ୍କୁ ସିଧା ଚିତ୍ରକୁଣ୍ଡା କରି ଯାଇକି ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ଦେଖା ହେବା ପାଇଁ କରିବ। ଏହାର ବ୍ୟୟ ଅଟକଳ ହେଉଛି 75,99,000। ଆଉ ୟା ଦେହରେ 3ଟା ବେଡ୍ ରହିଛି, ଡକ୍ଟର୍ସ ଚେମ୍ବର ରହିଛି, ନର୍ସ ରୁମ୍ ରହିଛି, ସବୁ ପ୍ରକାର ଫାସିଲିଟିଜ୍ ଆମେ ରଖିଛୁ ମେଡ଼ିସିନ୍ ରଖିବା ପାଇଁ। ଏଇଠି ସୋଲାର ସିଷ୍ଟମ୍ରେ ସବୁବେଳେ ପାୱାର ବି ରହିବ ୟା ଦେହରେ। ତ ଏହାଦ୍ୱାରା ବିଛାଞ୍ଚଳ ଲୋକଙ୍କ ପାଇଁ ଡେଫିନେଟଲି ବହୁତ ହେଲ୍ପ ହେବ, ଏଇଟା ଆମେ ଆଶା କରୁଛୁ। ସ୍କୁଲ ତିଆରି ହେବ ବୋଲି କହିଲେ ଶିକ୍ଷାମନ୍ତ୍ରୀ, ଏବେ ହେଲେ ଆମର ସବୁ ପାଇଁ ସୁବିଧା ହେବ। ତ ସ୍କୁଲ ଥିଲା ଏଠି ଖଜୁରୀ ଧରିଗଲେ ଏବେ ପିଲା ଛୁଆ ଏବେ ପାଠ ପଢ଼ିବା ପାଇଁ ଅସୁବିଧା।